ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ ଯେ ମୃତ୍ୟୁ ପରେ ତାକୁ ସ୍ୱର୍ଗ ନେବେ କି ନର୍କ ମିଳିବ, ତାକୁ ସ୍ୱର୍ଗ ଯିବେ ସେ କି ନର୍କ ଯିବେ? ତ ଭାଗବତ ଗୀତା ଅନୁଯାୟୀ ମନୁଷ୍ୟର ଭଲ କର୍ମ ଖରାପ କର୍ମ ଅନୁଯାୟୀ ଫଳ ପ୍ରାପ୍ତ ହୋଇଥାଏ। କ'ଣ ମନୁଷ୍ୟକୁ ସ୍ୱର୍ଗ କିମ୍ବା ନର୍କର ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ କିମ୍ବା ତାହା ଏକ କଳ୍ପନା ଅଟେ? ତ ଆଜିକାର ଏହି ଭିଡ଼ିଓରେ ଆପଣମାନଙ୍କୁ ସେହି ବିଷୟରେ ଆଲୋଚନା କରିବି। ତ ଶାସ୍ତ୍ର ଅନୁଯାୟୀ ସ୍ୱର୍ଗରେ ଭଲ ଆତ୍ମାମାନେ ରହୁଥିବା ବେଳେ ନର୍କରେ ଖରାପ ଆତ୍ମାମାନେ ରୁହନ୍ତି। ଭଲ ଆତ୍ମାକୁ ସ୍ୱର୍ଗରେ ଖୁସି ଭୋଗିବା ପାଇଁ ଏବଂ ଖରାପ ଆତ୍ମାକୁ ନର୍କରେ କଷ୍ଟ ଭୋଗିବା ପାଇଁ ପଠାଇ ଦିଆଯାଇଥାଏ। ତ ହିନ୍ଦୁ ଧର୍ମରେ ଯମରାଜକୁ ମୃତ୍ୟୁର ଦେବତା ମାନାଯାଇଥାଏ। ତ ହିନ୍ଦୁ ଧର୍ମ ଅନୁଯାୟୀ ବ୍ୟକ୍ତିର ମୃତ୍ୟୁ ପରେ ଯମରାଜ ସେ ବ୍ୟକ୍ତିର ଆତ୍ମାକୁ ମର୍ତ୍ତ୍ୟରୁ ଯମଲୋକକୁ ନେଇଯାଆନ୍ତି। ସେଇଟାରେ ହିଁ ତାର ପାପ ଏବଂ ପୁଣ୍ୟର ହିସାବ ରହିଥାଏ। ତ ସେହି ଆଧାରରେ ଯମରାଜ ଉକ୍ତ ବ୍ୟକ୍ତିକୁ ସ୍ୱର୍ଗ କିମ୍ବା ନର୍କକୁ ପଠାଇଥାନ୍ତି। ଏହିଭଳି ସବୁ ଧର୍ମରେ ମଧ୍ୟ ଏହି ମାନ୍ୟତା ରହିଛି ଯେ ଈଶ୍ୱର ସ୍ୱର୍ଗ ଏବଂ ନର୍କର ରଚନା କରିଛନ୍ତି, ଯେଉଁଠି ସବୁ ବ୍ୟକ୍ତିକୁ ନିଜ କର୍ମ ଅନୁଯାୟୀ ଫଳ ପ୍ରାପ୍ତ ହୋଇଥାଏ। ତ ଇସଲାମରେ ସ୍ୱର୍ଗକୁ ଜନ୍ନତ କୁହାଯାଇଛି ଏବଂ ନର୍କକୁ ଜହାନୁର କୁହାଯାଇଛି। ତ କୋରାନରେ କୁହାଯାଇଛି ଯେ ଯଦି ମନୁଷ୍ୟ ଦ୍ୱାରା କରାଯାଇଥିବା ପୁଣ୍ୟ ତାର ପାପ ଉପରେ ଭାରି ପଡ଼ିଥାଏ, ତେବେ ତାକୁ ଜନ୍ନତର ସୁଖ ପ୍ରାପ୍ତ ହୋଇଥାଏ। ଯଦି ପାପର ଭାର ବଢ଼ିଯାଇଥାଏ, ତ ତାକୁ ଜହାନନୁରରେ ସ୍ଥାନ ମିଳିଥାଏ। ତ ଇସଲାମରେ ଜହାନନୁରକୁ ନିଆଁ ଏବଂ ଦଣ୍ଡରେ ମିଶ୍ରଣ ବୋଲି ବର୍ଣ୍ଣନା କରାଯାଇଛି। ଏଠାରେ ଆତ୍ମା ବଞ୍ଚିବା ପରେ ତାକୁ ନିଆଁରେ ପକାଇ ଦିଆଯାଏ, ଏହାପରେ ତାକୁ ଲୁହାରେ ଆଘାତ କରାଯାଏ। ସେହିଭଳି ଇସାଇ ଧର୍ମରେ ଅନୁଯାୟୀ ସ୍ୱର୍ଗ ସେହି ସ୍ଥାନ ଅଟେ ଯେଉଁଠି ଭଗବାନ ଏବଂ ଭଲ ଆତ୍ମା ରହନ୍ତି, ମାତ୍ର ନର୍କରେ ଖରାପ ଆତ୍ମା ଏବଂ ରାକ୍ଷସ ରୁହନ୍ତି। ତ ପାର୍ସୀ ଧର୍ମ ଅନୁଯାୟୀ ମୃତ୍ୟୁ ପରେ ସବୁ ଆତ୍ମା ସ୍ୱର୍ଗକୁ ହିଁ ଯାଇଥାଏ, ମାତ୍ର ସେଠାରେ ସେମାନଙ୍କୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ ତାହା ସେମାନଙ୍କ ପାପ ଏବଂ ପୁଣ୍ୟ ଉପରେ ନିର୍ଭର କରିଥାଏ। ମାତ୍ର ହିନ୍ଦୁ ଧର୍ମରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ହିନ୍ଦୁ ଧର୍ମ ଅନୁଯାୟୀ ମନୁଷ୍ୟ ଜୀବନରେ ବା ମନୁଷ୍ୟ ଜୀବନ ହିଁ ନର୍କ ଅଟେ। ସଂସାର ଏକ ଏପରି ସ୍ଥାନ ଅଟେ ଯାହାକି ମନୁଷ୍ୟର ଜନ୍ମ ଏବଂ ମୃତ୍ୟୁର ଚକ୍ରକୁ ଦର୍ଶାଇଥାଏ। ଯଦି ମନୁଷ୍ୟ ପୁଣ୍ୟ କରେ ତେବେ ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ମାତ୍ର ଯଦି ସେ ପାପ କରେ ତେବେ ତାକୁ ସଂସାର ମିଳିବ, ଯାହାଦ୍ୱାରା ସେ ସଂସାର ମଧ୍ୟରେ ନର୍କରେ ବାନ୍ଧି ହୋଇ ରହିବ। କିନ୍ତୁ ଏହି ମତକୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବରେ ବୁଝିଥାନ୍ତି। ତ ଆପଣଙ୍କ ମତାମତ କ'ଣ, ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଦେବା ଦିଅନ୍ତୁ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ନୂଆ ଏକ ଭିଡ଼ିଓ ନେଇ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।